Reporters Today, Odisha's fastest growing web news channel. विधानसभा रे सरकारी क्वार्टर्स को नै विधायक माने पूणी थरे उद्वेग प्रकाश करछंती। विधायक माने निर्वाचित होई आसीबार 9 मास होई गलानी, अथच विधायक को सरकारी बासभवन टिए सरकार जोगाई देई पारनाती। फल रे विधायक माने नाना समस्यार सम्मुखीन हेबा स निर्वाचन मंडली रु आसुतिबा लोक मध्य असुविधा भोगुचंती। विधायक विष्णु सेठी अभियोग करछंती, जदि जणे निर्वाचित जनप्रतिनिधि को 9 मास हेला घरटिए मिली पारनै तेबे साधारण लोके किपरि पाउथिबे एथिरु स्पष्ट बोली अभियोग करछंती। କେତେ ଜଣ ବିଧାୟକ ଯିଏ ନ ପାଇଛୁ, 10 by 12 ଘରେ ରହୁଛୁ, 7 ମାସ ହେଇଗଲାଣି। ଇଏ ପ୍ରଧାନମନ୍ତ୍ରୀ ଆବାସ ଘର କ'ଣ ଦେଉଥିବ ଏତୁ ଜଣାପଡ଼ୁଛି। ଏମଏଲଏଙ୍କୁ ଯଦି ଗୋଟେ ଘର ଦେଇପାରୁନାହାନ୍ତି, ଗତ ବିଧାନସଭା ସତ୍ରରେ ଏ କଥା ମଧ୍ୟ ମୁଁ ଉଠାଇଥିଲି, ତଥାପି ଏପର୍ଯ୍ୟନ୍ତ ତା ସମାଧାନ କିଛି ହେଲା ନାହିଁ। ମୋ ସହିତ ଅନେକ ବିଧାୟକ ମଧ୍ୟ ଏକମତ ହେଲେ, ଜଣେ ସରକାରୀ ଦଳ ବିଧାୟକ କହୁଥିଲେ ଏ 10 by 12 ଘର ରହିବା ଫଳରେ ତାଙ୍କୁ ଏକ୍ଜିମା ହେଇଗଲା। ମୁଁ ସୁଗାର ହେଇଛି, ଇଏ ଛୁଆ ପିଲା ଟିକେ ଆସନରେ ଭୁବନେଶ୍ୱରରେ ଆସନରେ ସିଏ ସବୁ ନାହିଁ, ଆମେ ବାବା ଜିଆ ଦୁଷ କାଟିଲାଣି, ସନ୍ନ୍ୟାସୀ ଭଳି ଆମେ ହେଇଗଲୁ। ଘର ନ ପାଇଲେ ଗୀତ ନାଚ କରିବ ଆଉ କ'ଣ। ସେପଟେ ବିଧାୟକଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ମୃତ୍ୟୁଜୟ ଭୋଇଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।